ଏ ପଶିଲୁ କ'ଣ ହେଇଛି ଲୋ? ଏ ହାରାମଜାଦା କାମୁଡ଼ି ପକେଇଛି। ହଁ କାମୁଡ଼ି ପକେଇଛି। ଓଲୋ ମୁଁ ଧନକୁ ରାତିରେ କାମୁଡ଼ି ପକେଇଛି ଲୋ ଜୋର କରିକି। କେତେ ଖଣ୍ଡିଆ କରିଦେଇଛି ତାକୁ। ର ମେଡ଼ିକାଲ ଯିବା ଆଜି ଟ୍ରିଟମେଣ୍ଟ କରିଦେବା। ଆଜି ଟ୍ରିଟମେଣ୍ଟ ହେବ। ବେଡ଼ ଆଡ଼ମିସନ୍ କରିଦେବା। ତୁ ରାତିରେ କାହିଁ ଯାଉଥିଲୁ? ହଁ ତା ଗାର୍ଲଫ୍ରେଣ୍ଡକୁ ଅନେଇଥିଲୁ କି? ଏଇ ବୁଢ଼ା କରିଛି କାମୁଡ଼ିକି। ବୁଝୁନା? ଶୁଣୁଛ ନା? ଏଇ କାହିଁ କାମୁଡ଼ିଲା? କ'ଣ ଝଗଡ଼ା ହେଇଥିଲା କ'ଣ ତମର ଏ ଭିତରେ? ସେ ବୁଢ଼ା କାହିଁ କାମୁଡ଼ିଲା? କ'ଣ କରିଛି ଆମ ଗେହ୍ଲାଟାକୁ ପଶିଟା ଖାଇ ଦେଇଛି ତାକୁ କାମୁଡ଼ିକି। ଦେଖ ଓହୋ ସେ ହାତକୁ ଖାଇ ଦେଇଛି କାମୁଡ଼ିକି। ଦେଖନି ପାଟି ଦେଖାନି। ଓହୋ କ'ଣ ହେଇଛି? ଓଲୋ କେତେ କଷ୍ଟ ହେଉଛି ନା କୁସନକୁ। କେତେ ଶୋଉଛି ଲୋ ସେ।